ସମର୍ଥନ ଏ ଡାକରାକୁ ଜଣେଇଛନ୍ତି। ସବୁ କ୍ୟାମ୍ପସରେ, ଓଡ଼ିଶାରେ ସବୁ ପ୍ରାନ୍ତରେ ଆପଣମାନେ ଦେଖିଥିବେ, ଆଜି ଛାତ୍ରମାନେ, ଯୁବକମାନେ ରାଜରାସ୍ତାରେ ଅଛନ୍ତି, ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ଶ୍ରେଣୀ ବର୍ଜନ କରୁଛନ୍ତି, କଳା ବ୍ୟାଜ୍ ପରିଧାନ କରିଛନ୍ତି। ଏଇଟା ଗୋଟେ ଛୋଟିଆ ଉଦାହରଣ। ରାଜ୍ୟରେ ଯୋଉ ଭାରତୀୟ ଜନତା ପାର୍ଟି, ମୋହନ ମାଝୀଙ୍କର ଯୋଉ ସରକାର ଚାଲିଛି, ତାଙ୍କ ନେତୃତ୍ୱରେ ଯୋଉ ଅରାଜକତା, ଯୋଉ ଗଣଦୁଷ୍କର୍ମ ବ୍ୟାପକ ଭାବେ ବୃଦ୍ଧି ପାଇବାରେ ଲାଗିଲାଣି, ଏ କଥା କେବଳ ଆଉ ଓଡ଼ିଶାରେ ସୀମିତ ହେଇନାହିଁ। ଓଡ଼ିଶା ଆଜି ନିନ୍ଦିତ ହଉଛି ବିଶ୍ୱ ସ୍ତରରେ, ସର୍ବଭାରତୀୟ ସ୍ତରରେ। ଓଡ଼ିଶାର ଯୋଉ ପରିଚୟ ଗୋଟେ ଦିନ ଥିଲା, ପଭର୍ଟି ଏଲିଭେସନରେ ଓଡ଼ିଶା ସୁନାମ ଅର୍ଜନ କରିଥିଲା, ଓଡ଼ିଶା ନ୍ୟାଚୁରାଲ ଡିଜାଷ୍ଟରରେ ସୁନାମ ଅର୍ଜନ କରିଥିଲା, କିନ୍ତୁ ଆଜି ୟୁନାଇଟେଡ ଷ୍ଟେଟ୍ସର ରାଷ୍ଟ୍ରପତି ସିଏ ମଧ୍ୟ ଓଡ଼ିଶାକୁ ଅଙ୍ଗୁଳ ନିର୍ଦ୍ଦେଶ କରୁଛନ୍ତି, ଏହା ମହିଳାମାନଙ୍କ ପାଇଁ ସୁରକ୍ଷିତ ଜାଗା ନୁହେଁ, ସ୍ଥାନ ନୁହେଁ ଓଡ଼ିଶା। ଏଇ କଥାକୁ ଦୃଢ ଭାବେ ଭର୍ତ୍ସନା କରିଛନ୍ତି ଓଡ଼ିଶାର ଅଗଣିତ ଯୁବ ସମାଜ ଏବଂ ଛାତ୍ର ସମାଜ। ଆଜି ରାଜରାସ୍ତାରେ ଆସିକି ସେମାନେ ବିରୋଧ ପ୍ରଦର୍ଶନ କରିବା ସହିତ ସେମାନେ ଗୋଟେ ଛୋଟିଆ ନମୁନା, ଗୋଟେ ଛୋଟିଆ ଉଦାହରଣ ପେଶ କରିଛନ୍ତି ରାଜ୍ୟ ସରକାର ମୋହନ ମାଝୀଙ୍କ ବିରୁଦ୍ଧରେ। ତାଙ୍କ ନେତୃତ୍ୱରେ ଯେଉଁଭଳି ଭାବେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ ହେଇଛି, ଆଗାମୀ ଦିନରେ ଯଦି ଆଇନ ଶୃଙ୍ଖଳାକୁ ନିୟନ୍ତ୍ରଣକୁ ରାଜ୍ୟ ସରକାର ମୋହନ ମାଝୀ ନ ନିଅନ୍ତି, ତାହେଲେ ଏ ଆନ୍ଦୋଳନକୁ ଆହୁରି ଦୁର୍ବାର କରାଯିବ। ଯୁବକମାନେ, ଛାତ୍ରମାନେ ଆଇନ ଅମାନ୍ୟ ଆନ୍ଦୋଳନ କରିବା ପାଇଁ ମଧ୍ୟ ପଛଘୁଞ୍ଚା ଦେବେ ନାହିଁ। ମୁଁ ଆପଣଙ୍କ ମାଧ୍ୟମରେ ଓଡ଼ିଶାର ଛାତ୍ର ସମାଜକୁ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରିବାକୁ ଚାହେଁ। ଅଲ୍ ଓଡ଼ିଶା ଷ୍ଟୁଡେଣ୍ଟ ଷ୍ଟ୍ରାଇକକୁ ସଫଳ କରିଥିବାରୁ, ଅଦ୍ଭୁତପୂର୍ବ ସମର୍ଥନ ଦେଇଥିବାରୁ ଆପଣଙ୍କ ମାଧ୍ୟମରେ ଓଡ଼ିଶାର ଛାତ୍ର ସମାଜକୁ, ଯୁବକମାନଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରିବାକୁ ଚାହେଁ।